Hello friends, welcome to back my channel ଗୃହ ପାଠଶାଳା। ପିଲାମାନେ, ମୁଁ ଆଶା କରୁଛି ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ନୂଆ ସେକ୍ସନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ସେଟା ମଧ୍ୟ କୋଶ୍ଚିନ୍ ଆସିପାରେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆଉ ଆର୍ଆଇରେ ମଧ୍ୟ ଆସିପାରେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁଠି ଡାଉଟ୍ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ବାକି ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପିଲାମାନେ, ଆମେ ଦେଖିବା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ଆମେ ଗତ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ। ନମ୍ବର ସିଷ୍ଟମ୍ କ'ଣ ବୁଝେଇଥିଲି। ଆଜି ଆମେ ଦେଖିବା ନମ୍ବର ସିଷ୍ଟମ୍ର ଗୋଟେ ଏମିତି ଗୋଟେ ଦୁଇଟା ରହିଛି ପିଲାମାନେ, ଭ୍ୟାଲୁ। ଭ୍ୟାଲୁ କ'ଣ? ଗୋଟେ ହେଉଛି ପ୍ଲେସ୍ ଭ୍ୟାଲୁ ଆଉ ଗୋଟେ ଫେସ୍ ଭ୍ୟାଲୁ। ହେଲା, କନଫ୍ୟୁଜ୍ ହୁଅନି। ପ୍ଲେସ୍ ଭ୍ୟାଲୁ କ'ଣ ଆଉ ଫେସ୍ ଭ୍ୟାଲୁ ମୁଁ ଡିଟେଲ୍ସ ବୁଝେଇବି। ପ୍ରଥମେ ଜାଣିନେବା ଭ୍ୟାଲୁ କ'ଣ। ଠିକ୍ ଅଛି, ପ୍ରଥମେ ଜାଣିନେବା ଭ୍ୟାଲୁ କ'ଣ। ଆଚ୍ଛା, ଭ୍ୟାଲୁ, ଭ୍ୟାଲୁ ମାନେ ହେଉଛି କୌଣସି ଜିନିଷକୁ ନିର୍ଦ୍ଧାରଣ କରିବା, ମୂଲ୍ୟ ନିର୍ଦ୍ଧାରଣ କରିବା। ମାନେ ଭ୍ୟାଲୁ ହେଉଛି କୌଣସି ଆମେ ଏକ୍ଜାମିନ୍ କଲା, ଗୋଟେ ଏକ୍ଜାମିନର ଏକ୍ଜାମିନ୍ କଲା, ହେଲା, ତାର ରେଜଲ୍ଟ କ'ଣ ଆସିଲା, ସେଇଟା ହେଉଛି, that is value. ଗୋଟେ ଟିଚର କ୍ଲାସ୍ରେ ଟିଚିଂ କଲା, ତାକୁ ଲାଷ୍ଟ ବର୍ଷ ଶେଷକୁ ଏକ୍ଜାମ୍ କଲା, ଯେଉଁଟା ତାର ରେଜଲ୍ଟ ଆସିଲା ବା ଯେଉଁଟା ତାର ଫାଇନାଲ୍ ରେଜଲ୍ଟ ଆସିଲା, ତାକୁ ଆମେ କହିବା ତାର ଭ୍ୟାଲୁ। କିନ୍ତୁ ଏଇଟା ଆମେ କିନ୍ତୁ ଆମ ନମ୍ବର ସିଷ୍ଟମରେ ଭ୍ୟାଲୁର କ'ଣ ମୂଲ୍ୟ ରହିଛି ନା ଭ୍ୟାଲୁଟା କ'ଣ ଜାଣିବା। ଆମେ ପ୍ରଥମେ ଦେଖିବା, ନେଲେ ଗୋଟେ 44। 44ରେ କେତେଟା ଡିଜିଟ୍ ଅଛି ନା ଦୁଇଟା ଡିଜିଟ୍ ଅଛି ପିଲାମାନେ। କେତେଟା ନା ଦୁଇଟା ଡିଜିଟ୍। ଗୋଟେ ଚାରି ଗୋଟେ ଡିଜିଟ୍ ଆଉ ଗୋଟେ ଚାରି ଗୋଟେ ଡିଜିଟ୍। ଇଏ ଦୁଇଟା ଡିଜିଟ୍ରେ ଦୁଇ ଜଣଙ୍କର ପ୍ଲେସ୍ ଭ୍ୟାଲୁ ଅଛି ଆଉ ଫେସ୍ ଭ୍ୟାଲୁ ମଧ୍ୟ ଅଛି। ଠିକ୍ ଅଛି, ସେମିତି ଆଉ ଗୋଟେ ନେବା, 28। 28ରେ ଦୁଇ ଜଣଙ୍କର ଭ୍ୟାଲୁ ମଧ୍ୟ ଅଛି। ଦୁଇ ଜଣ ଦୁଇଟା ଭ୍ୟାଲୁ ଅଛି। ଦୁଇର ମଧ୍ୟ ପ୍ଲେସ୍ ଭ୍ୟାଲୁ ଅଛି ଆଉ ଫେସ୍ ଭ୍ୟାଲୁ ଅଛି। ଆଠର ମଧ୍ୟ ସେଇଆ, place value plus face value. ଠିକ୍ ଅଛି, 432, ଏ ତିନିଟା ଡିଜିଟ୍ର ମଧ୍ୟ ଚାରିର ଦୁଇଟାକ ରହିଲା ଫେସ୍ ଭ୍ୟାଲୁ ଆଉ ଗୋଟେ ରହିଲା ପ୍ଲେସ୍ ଭ୍ୟାଲୁ। ତିନିରେ ଫେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ। ଦୁଇର ସେମିତିଆ ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ। ଯାହା ବି ହଉ, ଆମେ ଭ୍ୟାଲୁ ବିଷୟରେ ମୋଟାମୋଟି କିଛି ନଲେଜ୍ ନେଲେ। ତାପରେ ଆମେ ଜାଣିବା ନମ୍ବର ସିଷ୍ଟମରେ ଭାଇ କେତେଟା ଅଙ୍କ ଅଛି। 0, 1, 2, 3, 4, 5, 6, 7, 8, 9। ହେଲା, ତେଣୁ ନଅଟା, 0ରୁ 9ଟା ପର୍ଯ୍ୟନ୍ତ ଆମେ ଧରିଲେ। ତେଣୁ ମନେକର ଲେଖିଲେ 18, ସେ 1ରୁ 9 ଭିତରେ ଏ ଦୁଇଟା ଡିଜିଟ୍ ଆସୁଛି ନା ନାହିଁ? ଆସୁଛି। 20, 1ରୁ 9 ଭିତରେ ଦୁଇଟା ଡିଜିଟ୍ ଆସୁଛି ନା ନାହିଁ? ଆସୁଛି। 55, 1ରୁ 9 ଭିତରେ 5 ଆସୁଛି ନା ନାହିଁ? ଆସୁଛି। 68, 68, 6 ଆସୁଛି, 8 ବି ମଧ୍ୟ ଆସୁଛି। ତେଣୁ ପ୍ରତ୍ୟେକ ସଂଖ୍ୟାର କିଛି ନା କିଛି ଭ୍ୟାଲୁ ଥାଏ। ହେଲା, ତେଣୁ ପ୍ରଥମେ ଆମେ ଜାଣିବା ଫେସ୍ ଭ୍ୟାଲୁ କ'ଣ ପିଲାମାନେ। ଫେସ୍ ଭ୍ୟାଲୁ ସେ କହୁଛି, face value is a actually value of the digit in a number. ତେଣୁ ଫେସ୍ ଭ୍ୟାଲୁ ତାକୁ କହିବା ଯେଉଁ ସଂଖ୍ୟାରେ ସେଇ ଡିଜିଟ୍ କି ଶୋ କରୁଛି ବା ସୂଚିତ କରୁଥିବ, ତାହେଲେ ତାକୁ ଆମେ ସେଇ ଡିଜିଟ୍ର ତାକୁ ଫେସ୍ ଭ୍ୟାଲୁ ବୋଲି କହିବା। ଯେମିତିକି ଉଦାହରଣ ଆମେ ନେବା 238। ତାକୁ ଯଦି ପଚାରିଲା ତିନିର ଫେସ୍ ଭ୍ୟାଲୁ କେତେ, ତାହେଲେ ସେଇ 3 ହିଁ ହେବ। ବୁଝିପାରିଲେ ପିଲାମାନେ? ଫେସ୍ ଭ୍ୟାଲୁ ମୁଁ ଏକ୍ଜାମ୍ପଲ୍ ଦେଉଛି, ପରୀକ୍ଷାରେ ସେଇଟା ଆମେ ବି ବୁଝିବା ପାଇଁ ଇଜି ହେବ, କନସେପ୍ଟ କ୍ଲିୟର ପାଇଁ। ଗୋଟେ ପିଲା ଷ୍ଟୁଡେଣ୍ଟ ହିସାବରେ କାଉଣ୍ଟ ହେବ। ସେଇ ପିଲା ସେଇ କ୍ଲାସ୍ରେ ମନିଟର ଅଛି, କିନ୍ତୁ ତାର ଫେସ୍ ଭ୍ୟାଲୁ ହେଉଛି ଷ୍ଟୁଡେଣ୍ଟ। କିନ୍ତୁ ପ୍ଲେସ୍ ଭ୍ୟାଲୁ ଯଦି ଆମେ ଦେଖିବା, ଆଉ ଗୋଟେ ଡିସ୍କସନ୍ କରିବା ପରେ, ପ୍ଲେସ୍ ଭ୍ୟାଲୁ ହେଉଛି ମନିଟର। ହେଲା, ଠିକ୍ ସେମିତି ଏଠେଇ ନେଲେ ଆଉ ଗୋଟେ ଅଙ୍କ 333 ଯଦି ପଚାରିଲା 3ର ଫେସ୍ ଭ୍ୟାଲୁ କେତେ, ସେଇ 3 ହିଁ ହେବ, ସେମ୍ ଡିଜିଟ୍ ହେବ, କିଛି ଭାବିବାର ନାହିଁ, ସେମ୍ ଡିଜିଟ୍ ହିଁ ଲେଖିଦେବ। ଯଦି ପଚାରିଲା 4230ର 2ର ଫେସ୍ ଭ୍ୟାଲୁ କେତେ, ତେଣୁ ଆପଣ କିଛି ଭାବିବେନି, 2 ଲେଖିବେ, କାରଣ 2ର ଫେସ୍ ଭ୍ୟାଲୁ 2 ହିଁ ହୋଇଥାଏ। ବୁଝିପାରିଲେ ପିଲାମାନେ? ଚାଲ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, 1ର ଫେସ୍ ଭ୍ୟାଲୁ 1, 2ର ଫେସ୍ ଭ୍ୟାଲୁ 2, 3ର ଫେସ୍ ଭ୍ୟାଲୁ 3। ତେଣୁ ପ୍ରତ୍ୟେକ ଡିଜିଟ୍ର ସେଇ ଡିଜିଟ୍ ହିଁ ତା'ର ଫେସ୍ ଭ୍ୟାଲୁ, ପ୍ରତ୍ୟେକ ଡିଜିଟ୍ର ସେଇ ଡିଜିଟ୍ ହିଁ ତା'ର ଫେସ୍ ଭ୍ୟାଲୁ। Doubt clear? ଆଚ୍ଛା ଚାଲ ଯିବା ପିଲାମାନେ ପ୍ଲେସ୍ ଭ୍ୟାଲୁ। ପିଲାମାନେ ପରୀକ୍ଷା ପାଖେଇ ଆସିଲାଣି, କମ୍ପିଟେଟିଭ୍ ପାଇଁ ତ ପ୍ରିପେୟାର ହେଉଥିବେ ନିଶ୍ଚିତ। ତା ଛଡ଼ା ବି ଯଦି ଅନ୍ୟ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଆର୍ I କି ଏ ଆର୍ I କି ଅମିନ ପାଇଁକା, ନମ୍ବର ସିଷ୍ଟମ୍ ନିହାତି ଦେଖନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ। ପ୍ରଥମେ କୌଣସି ଏକ୍ଜାମ୍ ଦେବା ପୂର୍ବରୁ, ଏକ୍ଜାମ୍ ତ ପିଲାମାନେ ଲାଇଫ୍ରେ ବହୁତ ଏକ୍ଜାମ୍ ଦେବାକୁ ପଡ଼େ, ତେଣୁ ଆମେ କୌଣସି ଏକ୍ଜାମ୍ ଦେବା ପୂର୍ବରୁ ପ୍ରଥମେ କନସେପ୍ଟ କ୍ଲିୟର ଦରକାର। ଭ୍ୟାଲୁ କ'ଣ, ନମ୍ବର ସିଷ୍ଟମ୍ କ'ଣ, ଆମେ କେମିତି ଡେସିମାଲ୍ ଅଛି, ତା ଗୁଡ଼ାକ ଆମେ ପରେ ଆଲୋଚନା କରିବା। ପ୍ରଥମେ ଏଗୁଡ଼ାକ ଆମେ ଧୀରେ ଧୀରେ କନସେପ୍ଟ କ୍ଲିୟର ହେଇଯିବା, ଠିକ୍ ଅଛି? ତାପରେ ଜାଣିବା ପ୍ଲେସ୍ ଭ୍ୟାଲୁ। ଆଚ୍ଛା କିଏ କହିବ ରେ ପିଲାମାନେ ପ୍ଲେସ୍ ଭ୍ୟାଲୁ କ'ଣ? ଛାଡ଼, ସିମ୍ପଲ୍ ଏକ୍ଜାମ୍ପଲ୍ଟେ ଦେବି। ଗୋଟେ ପିଲା ଗୋଟେ ପିଲା ଅଛି, ଗୋଟେ ଭଲ ବିଜନେସ୍ କରୁଛି, ସୋସାଇଟିରେ ଭଲ ତାର ନାଁ ଅଛି, କିନ୍ତୁ ସେ ଷ୍ଟୁଡେଣ୍ଟ। କିନ୍ତୁ କ୍ଲାସମେଟ୍ ଜାଣିଲେ କ'ଣ, ସେ ଷ୍ଟୁଡେଣ୍ଟ ତ ତା କ୍ଲାସମେଟ୍, ଏଇଟା ତାର ଫେସ୍ ଭ୍ୟାଲୁ। କିନ୍ତୁ ପ୍ଲେସ୍ ପ୍ଲେସ୍ ଭ୍ୟାଲୁ ହିସାବରେ ଆଜ୍ ଏ ଗୁଡ୍ ବିଜନେସର, ତେଣୁ ଭଲ ପ୍ଲେସ୍ରେ ଅଛି, ଭଲ ର୍ୟାଙ୍କ, ତାର ପୋଜିସନ୍ କ'ଣ ହେଲା, ତେଣୁ ପ୍ଲେସ୍ ଭ୍ୟାଲୁ ବୋଲି କହିବା। ସେମିତି ଇଏ ସିନା ଜେନେରାଲି ଆମର ନର୍ମାଲି ଗଲା, କିନ୍ତୁ ଆମେ ସଂଖ୍ୟାମାନଙ୍କର ପ୍ଲେସ୍ ଭ୍ୟାଲୁ କେମିତି ଦେଖିବା? ପ୍ଲେସ୍ ଭ୍ୟାଲୁ କହୁଛି, place value is a position of each digit in a number. ତେଣୁ ପ୍ରତ୍ୟେକ ସଂଖ୍ୟାରେ ଯେଉଁ ପ୍ରତ୍ୟେକ ସଂଖ୍ୟାର ସଂଖ୍ୟାରେ ଅଙ୍କ ଗୁଡ଼ାକ ଯେଉଁ ରହିଛି, ସେଇ ଅଙ୍କ ଗୁଡ଼ାକର ପୋଜିସନ୍ କ'ଣ ରହିଛି। ଯେମିତି ଆମେ କହିବା 823 ହେଲା, ତେଣୁ ତମେ ପଚାରିଲା ଭାଇ 2ର ପୋଜିସନ୍ଟା ଏ ଭିତରେ କ'ଣ, ସାର୍ 8ର ପୋଜିସନ୍ଟା କ'ଣ, 3ର ପୋଜିସନ୍ଟା କ'ଣ। ତେଣୁ ପିଲାମାନେ ତୁମକୁ ମୁଁ କହିଛି, ଏଗୁଡ଼ାକର ଯଦି ଆମେ ଫେସ୍ ଭ୍ୟାଲୁ ବାହାର କରିବା, ତେଣୁ ଏମାନଙ୍କର ଫେସ୍ ଭ୍ୟାଲୁ ସେଇ ଡିଜିଟ୍ ହିଁ ହେବ, କୌଣସି ଚେଞ୍ଜ ହିଁ ହେବନି। କିନ୍ତୁ ଯଦି 823ର ଯଦି ଆମେ ପ୍ଲେସ୍ ଭ୍ୟାଲୁ ବାହାର କରିବା, ତେଣୁ ପ୍ଲେସ୍ ଭ୍ୟାଲୁରେ ତେଣୁ ସେଇ ସ୍ଥାନର ନିର୍ଦ୍ଦିଷ୍ଟ ଗୋଟେ ଭ୍ୟାଲୁ ପଳେଇ ଆସିବ। ଇଏ ତ ଫେସ୍ ଭ୍ୟାଲୁ ହିସାବରେ କାଉଣ୍ଟ କରାଯିବ, କିନ୍ତୁ ଯଦି ପ୍ଲେସ୍ ଭ୍ୟାଲୁ ପଚାରିଲା, 2 ଯେଉଁ ସ୍ଥାନରେ ଅଛି ତାର ସ୍ଥାନର ମୂଲ୍ୟ କେତେ ଆମେ ତାକୁ କ'ଣ ଜାଣିବା, ବୁଝିପାରିଲ? ତେଣୁ 823ର ପ୍ଲେସ୍ ଭ୍ୟାଲୁ ପିଲାମାନେ ଓଡ଼ିଆରେ କହିବା ସ୍ଥାନୀୟ ମାନ, ସେଇ ସ୍ଥାନର ମାନ କେତେ, ବୁଝିପାରିଲ? Doubt clear? ସେଇ ସ୍ଥାନର ମାନ କେତେ। ତେଣୁ ମୁଁ ସିମ୍ପଲ୍ ଟ୍ରିକ୍ଟେ ଏଲାବରେଟ୍ କରୁଛି, ଯେଉଁଟାକି ହେଲ୍ପ କରିବ। ଦେଖ, ଆମେ ଗୋଟେ ନେଇଥିଲେ 823, ଆମେ କାଉଣ୍ଟ ଜାଣିଛେ ଏକକ, ଦଶକ, ଶହକ। 3ର ସ୍ଥାନ କ'ଣ ଏକକ ଘରେ, 2ର ସ୍ଥାନ କ'ଣ ଦଶକ ଘରେ, 3 8ର ସ୍ଥାନ କ'ଣ ଶହକ ଘରେ, ବୁଝିପାରିଲ? ଏ ଯେଉଁ ଏକକ ଘର ରହିଲା, ଏମିତି ଲେଖିପାରିବା ଆମେ ତାକୁ 3 ଇଣ୍ଟୁ 1 3, ଦଶକ ଘରେ 2 ଇଣ୍ଟୁ 10, ଶହକ ଘରେ 8 ଇଣ୍ଟୁ 100, ଯାହା ବାହାରିଲା 8 ଇଣ୍ଟୁ 100 କେତେ ହେବ 800। ପ୍ଲସ୍ ଟୁକୁ 10 ଗୁଣିଲେ 20, ପ୍ଲସ୍ ଥ୍ରୀକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ଥ୍ରୀ। ତେଣୁ ସବୁତକ ଆଡ଼ିସନ୍ କରିଦେଲେ ଆମ ରେଜଲ୍ଟ ମିଳିଯିବ, ଏଇ ସଂଖ୍ୟାଟା ଆସିବ। ଯେତେବେଳେ ଏଇ ସଂଖ୍ୟାକୁ ଆଡ଼ିସନ୍ କଲେ ଏଇ ସଂଖ୍ୟା ନ ଆସିବ, ତାହେଲେ ଜାଣିବ ଇକ୍ୱେସନ୍ଟା ଭୁଲ ଅଛି। ଠିକ୍ ଅଛି। ହଉ ପିଲାମାନେ, ହଁ ୟାର ଦେଖିବା, ଯଦି ପଚାରିଲା 8ର ପ୍ଲେସ୍ ଭ୍ୟାଲୁ କେତେ, ତେଣୁ 8ରେ 2ଟା ଶୂନ। ସିମ୍ପଲ୍ ଟ୍ରିକ୍, ଯାହା ଥିବ ସେଥିରେ ତା ପୂର୍ବରୁ ଯେତେଟା ସଂଖ୍ୟା ଥିବ ସେଥିରେ ଶୂନ ଦେଇଦେବ। ଆଉ ଥରେ କହିଦେଉଛି, ମନେକର 734, ଯଦି ପଚାରିଲା 7ର ପ୍ଲେସ୍ ଭ୍ୟାଲୁ କେତେ, ତେଣୁ 7 ପୂର୍ବରୁ 7 ପରେ କେତେଟା ୟାକୁ ଅଛି ସଂଖ୍ୟା ଅଛି 2ଟା, ତେଣୁ 7ରେ 2ଟା ଶୂନ ଦେଇଦେବ, 700 ହେଇଯିବ। 1 10 100 ଏମିତି ହେଉନି କି, 700 7 ଇଣ୍ଟୁ 100 କରିଦେଲେ 700 ଆସିବ ଭାରି, 700 ହେଲା। ମନେକର 7283, ଯଦି ପଚାରିଲା ସେମାନଙ୍କର ପ୍ଲେସ୍ ଭ୍ୟାଲୁ କେତେ ବାହାର କର, ଏକକ ଦଶକ ଶହକ ହଜାର, ତେଣୁ ଏମିତି କରିଦେବ। 7 ପୂର୍ବରୁ କେତେଟା ଶୂନ ଅଛି, 3ଟା, 1 2 3, ପ୍ଲସ୍ 2 ପୂର୍ବରୁ କେତେଟା ଅଛି, 2ଟା, 2ଟା 2ଟା ଶୂନ ହେଲା, 8ରେ ଗୋଟେ ଶୂନ, ଆଉ ଟୋଟାଲ୍ ମିଶାଇ ଦେବ, ଏଇ ସଂଖ୍ୟା ବାହାରି ପଡ଼ିବ। ପିଲାମାନେ ବୁଝିପାରିଲ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ? ହେଲା, ଆମେ ଦେଖିବା what is the place value of 6 in 64। ବଢ଼ିଆ କ୍ୱେଶ୍ଚିନ୍ ଭାଇ। ପିଲାମାନେ ଦେଖ, 64ର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆମେ ନେଇଛେ। 64ରେ 6ର ସ୍ଥାନୀୟ ମାନ କେତେ, 6ର ସ୍ଥାନୀୟ ମାନ କେତେ ବା ପ୍ଲେସ୍ ଭ୍ୟାଲୁ କେତେ ଆଉ ଫେସ୍ ଭ୍ୟାଲୁ କେତେ। ଆମେ ଜାଣିଛେ ପିଲାମାନେ, ଫେସ୍ ଭ୍ୟାଲୁ ହେଉଛି ସେଇ ସଂଖ୍ୟା, ପ୍ଲେସ୍ ଭ୍ୟାଲୁ ହେଉଛି ଗଣିଦେବ 6 ପୂର୍ବରୁ କେତେଟା ଅଛି, ଗୋଟେ ସଂଖ୍ୟା, ମାନେ 6 6ର ଗୋଟେ ଶୂନ ଦେଇଦେବ 60, ନହେଲେ ଏକକ ଦଶକ 6 6 ଗୁଣନ 10 ବା 6 ଇଣ୍ଟୁ 10 60। ସେମିତି ନା ଅଧିକ ଗୋଟେ ସଂଖ୍ୟା ନେବା, 8934, 8ର ଫାଇଣ୍ଡ ଆଉଟ୍ ଦ 8ର ପ୍ଲେସ୍ ଭ୍ୟାଲୁ କେତେ ହେବ ପିଲାମାନେ, 1ରେ କେତେଟା ଶୂନ, 3ଟା ଶୂନ, 8000 ହେଲା। ତେଣୁ 8ର ଫେସ୍ ଭ୍ୟାଲୁ ହେବ ଓନ୍ଲି 8, କିନ୍ତୁ 9ର 900, 3ର 30, 4ର 4। ବୁଝିପାରିଲ? ଡାଉଟ୍ କ୍ଲିଅର୍? ଆଚ୍ଛା, ଏଇ ଥିଲା ଆମର ଗୁଡ଼ାକ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର କନସେପ୍ଟ। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ଯଦି କୌଣସି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ହେଲା। ପୁଣି ଦେଖା ହେବ ଆଉ ଗୋଟେ ସେକ୍ସନରେ, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ରିଏଲି ହେଲ୍ପଫୁଲ୍ ହେଇଥାଏ ଆପଣମାନଙ୍କ ପାଇଁ, ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।